ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ ଏବଂ ସମସ୍ତ ଭାରତବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ଆଜି ସାର୍, ଯେଉଁ ଆମର ଶିକ୍ଷକ ଦିବସ, ତ ଶିକ୍ଷକ ଦିବସ କାହିଁକି ପାଳନ କରାଯାଏ? ସର୍ବପ୍ରଥମେ ମୁଁ ଗୋଟେ ଜିନିଷ ସବୁ ମାନବ ସମାଜକୁ କହିବା ପାଇଁ ଚାହୁଁଛି କି ଭାରତୀୟ ଯେଉଁ ସମାଜ ଅଛି, ଭାରତର ଯେଉଁ ରାଷ୍ଟ୍ର ଅଛି, ଭାରତୀୟ ରାଷ୍ଟ୍ରରେ ଯେଉଁ ଶିକ୍ଷାର ଅଧିକାର, ଯେଉଁ ମାସ୍ ଲୋକ ଯେଉଁମାନେ ଅଛନ୍ତି, ମିନ୍ସ ସବୁଠୁ ଅଧିକ ଲୋକଙ୍କ ପାଇଁ ଯେଉଁ ଶିକ୍ଷାର ଯେଉଁ ଅଧିକାର, ସେ ଜିନିଷଟା 1848 ପୂର୍ବରୁ ଗୋଟେ ସର୍ବସାଧାରଣ ଶିକ୍ଷା ଅଧିକାର ଭାବରେ ଭାରତରେ କୌଣସି ଜାଗାରେ ପ୍ରଚଳିତ ନଥିଲା। ତାର କାରଣ ହେଲା କି ଆଧୁନିକ ଭାରତ ପୂର୍ବରୁ ଭାରତୀୟ ସମାଜରେ ଯେଉଁ ଅବୈଜ୍ଞାନିକ ମନୁସ୍ମୃତିର ଯେଉଁ ରୁଲ୍ ଥିଲା, ଅବୈଜ୍ଞାନିକ ଅପ୍ରାକୃତିକ ମନୁସ୍ମୃତିର ଯେଉଁ ପ୍ରକାର ନୀତି ନିୟମ ଥିଲା, ସେଟା ତ ନୀତି ନିୟମ କୁହାଯାଇପାରିବନି, ସେଟାକୁ ଗୋଟେ ଅବୈଜ୍ଞାନିକ ପରିକଳ୍ପନା, ମାନସିକ ପରିକଳ୍ପନା, ଯେଉଁଟାକି ଭାରତୀୟ ସମାଜକୁ ଅନ୍ଧକାର ଆଡ଼କୁ ଠେଲି ଦେଇଥିଲା। ଏବଂ ସେଇ ତାର ନିୟମ ଥିଲା କି କୌଣସି ଶୂଦ୍ର ଲୋକ, ଯେଉଁମାନେ ତଥାକଥିତ ଶୂଦ୍ର ବୋଲି କୁହାଯାଉଛି ଭାରତୀୟ ସମାଜରେ ହିନ୍ଦୁ ଧର୍ମର ଭାଷାରେ, ସେମାନଙ୍କୁ କୌଣସି ପ୍ରକାର ଶିକ୍ଷାର ଅଧିକାର ନଥିଲା କି ସମ୍ପତ୍ତି ରଖିବାର ଅଧିକାର ନଥିଲା କି କୌଣସି ପ୍ରକାର ଅଧିକାର ବି ତାଙ୍କ ପାଇଁ ବିଲକୁଲ ବି ନଥିଲା। ତାର ଗୋଟେ ରିଜନ୍ ହେଲା କ'ଣ? ଏଇ ଯେଉଁ ମନୁସ୍ମୃତିର ଲ ହିସାବରେ, ତା ନିୟମ ହିସାବରେ ଭାରତୀୟ ସମାଜରେ ଯେଉଁ ଜାତି ବ୍ୟବସ୍ଥାକୁ ସୃଷ୍ଟି କରାଗଲା, ସେଇ ଜାତି ବ୍ୟବସ୍ଥା ଯେଉଁଟାକି ସବୁଠୁ ବଡ଼ ସମସ୍ୟା, ସବୁ ସମସ୍ୟାର ଜନନୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁ ସମସ୍ୟାର ଜନନୀ ଯଦି ଭାରତରେ କିଛି ଥାଏ, ସେଇଟା ହେଉଛି ଜାତି ବ୍ୟବସ୍ଥା। ତ ସେ ଜାତି ବ୍ୟବସ୍ଥାରେ ଶିକାର ହେଇକି ଭାରତର ପାଖାପାଖି 85% ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କୁ ଶିକ୍ଷାରୁ ବଞ୍ଚିତ ରଖାଯାଇଥିଲା। ଏବଂ ଶିକ୍ଷାରୁ ଯେଉଁ ବଞ୍ଚିତ ରଖାଯାଇଥିଲା, ସେଥିରେ ଅନ୍ୟାନ୍ୟ ବହୁତ ନିୟମ ଥିଲା କି ସ୍ତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ କରିବାର ଅଧିକାର ନାହିଁ, ଯଦି ସେମାନେ ଶିକ୍ଷା ଗ୍ରହଣ କରିବେ ସମାଜରେ ବିପଦ ଆସିଯିବ, ଏଇଭଳି ସବୁ ଅବୈଜ୍ଞାନିକ ପରିକଳ୍ପନା, ସେଇ ପ୍ରକାର ଧାର୍ମିକ ନୀତି ନିୟମ ଥିଲା। ଏବଂ ଯେଉଁ ପରମ୍ପରାକୁ ସର୍ବପ୍ରଥମେ ଭାଙ୍ଗିଲେ ଆମର ସେ ଭାରତର, ତାଙ୍କୁ ସାମାଜିକ ଆନ୍ଦୋଳନର ପିତା ବୋଲି କୁହାଯାଏ, ତାଙ୍କ ନାଁ ହେଉଛି ମହାତ୍ମା ଜ୍ୟୋତିବା ଫୁଲେ। ସେ ହେଉଛନ୍ତି ପ୍ରଥମ ମନୁଷ୍ୟ ଯିଏକି ଏଇ ପରମ୍ପରାକୁ ଭାଙ୍ଗିକି ଭାରତୀୟ ସମାଜର ସ୍ତ୍ରୀ ଲୋକଙ୍କ ପାଇଁ ବା ନାରୀ ଲୋକଙ୍କ ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଭାରତ ସମାଜ, ଯେଉଁମାନେ ଶିକ୍ଷାରୁ ବଞ୍ଚିତ କରାଯାଇଥିଲା ସେଇ ଜାତି ବ୍ୟବସ୍ଥା ଯୋଗୁଁ, ସେମାନଙ୍କ ପାଇଁ ଶିକ୍ଷାର ଦ୍ୱାର ପ୍ରଥମେ, ସର୍ବପ୍ରଥମେ ଜାନୁଆରୀ 1 ତାରିଖ 1848 ମସିହାରେ ପ୍ରଥମ ସ୍କୁଲ ଖୋଲିଥିଲେ ସାବିତ୍ରୀବାଇ ଫୁଲେ ଏବଂ ଜ୍ୟୋତିରାଓ ଫୁଲେ। ଦୁହେଁ ଯାକ ମିଳିମିଶିକି ପ୍ରଥମ ସ୍କୁଲ ଖୋଲିଥିଲେ ଆଉ ପାଖାପାଖି 48ଟି ସ୍କୁଲ ଖୋଲିଥିଲେ। ଓ ସେଇ ଦିନକୁ ଶିକ୍ଷା ଦିବସ ରୂପେ ଆମେ ପାଳନ କରୁ ଜାନୁଆରୀ 1 ତାରିଖକୁ। ଏବଂ ଠିକ୍ ସେଇଭଳି ସେଠି ଏକା ସମୟରେ ଆଉ ଗୋଟେ ପରମ୍ପରା, ସେଇ ଯେଉଁ ମନୁସ୍ମୃତି ତଥାକଥିତ ଯେଉଁ ସେଇ ସମୟରେ ପ୍ରଚଳିତ ନିୟମ ଥିଲା, ସେଇ ମନୁସ୍ମୃତିର ପରମ୍ପରାକୁ ଭାଙ୍ଗିକି, ଅବୈଜ୍ଞାନିକ ପରମ୍ପରାକୁ ଭାଙ୍ଗି, ଯେଉଁଠି ଥିଲା କି ସ୍ତ୍ରୀ ଲୋକମାନଙ୍କୁ ଶିକ୍ଷା ଗ୍ରହଣ ଅଧିକାର ନାହିଁ, ସେମାନେ ଶିକ୍ଷା ନେଇପାରିବେ ନାହିଁ, ସେମାନେ ଶିକ୍ଷା ନେଲେ ସୋସାଇଟିରେ ପ୍ରବଳ ଭାବରେ ସମସ୍ୟା ଦେଖାଯିବ, ତାକୁ ଭାଙ୍ଗିକି ସର୍ବପ୍ରଥମେ ନିଜ ସ୍ତ୍ରୀ, ଯାହାର ନାଁ, ଯାହାଙ୍କର ନାଁ ହେଉଛି ସାବିତ୍ରୀବାଇ ଫୁଲେ, ତାଙ୍କର ଜନ୍ମଦିବସ 3 ଜାନୁଆରୀରେ, ତ ତାଙ୍କୁ ପ୍ରଥମେ ସେ ଶିକ୍ଷିତ କଲେ। ସ୍ତ୍ରୀକୁ ପ୍ରଥମ ଯେଉଁ ଶିକ୍ଷାର ଅଧିକାର ଦେବା କଥା, ସର୍ବପ୍ରଥମେ ଜ୍ୟୋତିରାଓ ଫୁଲେ ତାଙ୍କ ନିଜ ସ୍ତ୍ରୀ ସାବିତ୍ରୀବାଇ ଫୁଲେଙ୍କୁ ଶିକ୍ଷିତ କରାଇଲେ। ଏବଂ ସେଇ ସାବିତ୍ରୀବାଇ ଫୁଲେ, ମାତା ସାବିତ୍ରୀବାଇ ଫୁଲେ ଭାରତର ଜନସାଧାରଣଙ୍କୁ, 85%ରୁ ଅଧିକ ଜନସାଧାରଣଙ୍କୁ ଶିକ୍ଷାର ପାଠ ପଢ଼େଇଲେ। ମାନେ ଶିକ୍ଷାର ଯେଉଁ ଅଧିକାର, ତାଙ୍କୁ ପାଠ ପଢ଼େଇବା, ତାଙ୍କୁ ଆଗକୁ ବଢ଼ିବାକୁ ଯିବା, ତାଙ୍କର ବହୁତ ଅବଦାନ ଏଇଥିପାଇଁ ଥିଲା କି ଶିକ୍ଷା ପାଇଁ ତାଙ୍କ ଜୀବନକୁ ସେ ପୁରା ଉତ୍ସର୍ଗ କରିଦେଇଥିଲେ। ଏବଂ ସେଇଥିପାଇଁ ସେ ହେଉଛନ୍ତି ଭାରତର କେବଳ ପ୍ରଥମ ଶିକ୍ଷିକା ନୁହଁ, ପ୍ରଥମ ଅଧ୍ୟାପକ ମଧ୍ୟ ହେଇଥିଲେ ସେ। ଏବଂ ତାଙ୍କର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭାରତୀୟ ସମାଜକୁ ଶିକ୍ଷିତ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏବଂ ସେଇ ମହିୟସୀ ମହିଳା, ଯିଏକି ନିଜ ସ୍ୱାମୀ ସହିତ କାନ୍ଧ କାନ୍ଧକୁ ହାତ ମିଳେଇ କେବଳ ଯେ ଭାରତୀୟ ଜନସାଧାରଣଙ୍କୁ ସେ ଶିକ୍ଷିତ କରିଥିଲେ ତା ନୁହଁ, ସିଏ ହେଉଛନ୍ତି ପ୍ରଥମ ମହିଳା ଯିଏକି ସ୍ତ୍ରୀ ପୁରୁଷ ସମାନତାର ଯେଉଁ ତତ୍ତ୍ୱ ଆମେ କହୁଛନ୍ତି, ସ୍ତ୍ରୀ ପୁରୁଷ ସମାନତା, ତାର ପାଇଁ କାମ କରିଥିଲେ। ମାନବ ଅଧିକାରକୁ କେମିତି ପ୍ରତିଷ୍ଠା କରାଯିବ ଏବଂ ଭାରତକୁ କେମିତି ଶିକ୍ଷିତ ଭାରତ, ଏଜୁକେଟେଡ଼ ଇଣ୍ଡିଆ କେମିତି କରାଯିବ, ତାଙ୍କର ସବୁଠୁ ବଡ଼ ଯଦି କଣ୍ଟ୍ରିବ୍ୟୁସନ୍ ଯଦି କାହାର ଥାଏ, ସେ ହେଉଛନ୍ତି ମାତା ସାବିତ୍ରୀବାଇ ଫୁଲେଙ୍କର। ଏବଂ ଶିକ୍ଷା ଅଧିକାର, ତା ସହିତ ସ୍ତ୍ରୀ ପୁରୁଷ ସମାନତାର ଯେଉଁ ଆମେ ବ୍ୟାଖ୍ୟା କରୁଛନ୍ତି, ସ୍ତ୍ରୀ ପୁରୁଷ ସମାନତାର ଯେଉଁ ତତ୍ତ୍ୱକୁ ବ୍ୟାଖ୍ୟା କରୁଛନ୍ତି, ସେଇଟାକୁ ମଧ୍ୟ ସେ ଆଗକୁ ବଢ଼େଇକି ନେଇ ଚାଲିଥିଲେ। ଏବଂ ସେ କ'ଣ କହୁଥିଲେ କି ତୁମେ ସମସ୍ତେ ଉଠ, ଶିକ୍ଷିତ ହୁଅ, ଯାଅ, ପରିଶ୍ରମୀ ହୁଅ, ଲେବରିୟସ୍ ହୁଅ, ଶିକ୍ଷା ଗ୍ରହଣ କର, ନିଜକୁ ଏଇ ଯେଉଁ ଅନ୍ଧକାର ଅଛି, ଅଜ୍ଞାନତାର ଅନ୍ଧକାରକୁ ମୁକ୍ତ କର। ଏଇଭଳି ମେସେଜ୍ ଥିଲା ତାଙ୍କର। ସେ ହେଉଛନ୍ତି ମାତା ସାବିତ୍ରୀବାଇ ଫୁଲେ। ଏବଂ ସାବିତ୍ରୀ ଫୁଲେଙ୍କ ବିଷୟରେ ଯଦି ସେମିତି ତ କମ୍ ସମୟ ଭିତରେ ତାଙ୍କର ଯେତିକି ଅବଦାନ ଅଛି ଭାରତୀୟ ସମାଜ ପାଇଁ, ଆଧୁନିକ ଭାରତର ସେ ପ୍ରଥମ ଅଧ୍ୟାପିକା, ପ୍ରଥମ ଶିକ୍ଷିକା, ଏଇଟା ସମସ୍ତେ ଜାଣି ରଖିବା ଦରକାର। ଆଜି ବି ସମସ୍ତେ ବୁଝିବା ଦରକାର। ତାର ଗୋଟେ କାରଣ ହେଲା କ'ଣ, ଯଦି ଆଜି ଆମେ ମାତା ସାବିତ୍ରୀବାଇ ଫୁଲେଙ୍କୁ ଶିକ୍ଷିକା ରୂପେ ମାନୁନାହାନ୍ତି, ତାହେଲେ ଆପଣମାନଙ୍କର ବା ଭାରତୀୟ ସମାଜର ଉନ୍ନତି ହେବାଟା ଅସମ୍ଭବ ହୋଇପଡ଼ିବ। କାରଣ ଆଜି ବି ଭାରତୀୟ ସମାଜରେ ଯେଉଁ ଅବୈଜ୍ଞାନିକ, ଅପ୍ରାକୃତିକ ଯେଉଁ ଜାତି ବ୍ୟବସ୍ଥା ରହିଛି ଧାର୍ମିକ ଆଧାରରେ, ଯେଉଁ ତଥାକଥିତ ଧର୍ମର ଆଧାରରେ, ଯାହାର କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ୍ ନାହିଁ ମାନବ ସମାଜକୁ, କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ୍ କୌଣସି ଧର୍ମର ନାହିଁ ଆଜି ପର୍ଯ୍ୟନ୍ତ, ସେଇ ଧର୍ମ ଏଇ ସୋସାଇଟିକୁ ପୁରା ସମ୍ପୂର୍ଣ୍ଣ ଅନ୍ଧକାର ଆଡ଼କୁ ଠେଲି ଦେଇଛି। ଏବଂ ଯାହାର ଫଳରେ ସେଇ ମାତା ସାବିତ୍ରୀବାଇ ଫୁଲେ ଏବଂ ତାଙ୍କର ଯେ ସ୍ୱାମୀ ମହାତ୍ମା ଜ୍ୟୋତିବା ଫୁଲେ, ତାଙ୍କର ଏ ଆନ୍ଦୋଳନକୁ କେବଳ ସ୍ମରଣ କଲେ ହେବ ନାହିଁ, ତାଙ୍କର ଆନ୍ଦୋଳନକୁ ଆଗେଇ ନେବାକୁ ପଡ଼ିବ। ତାଙ୍କର ଯେଉଁ ଆନ୍ଦୋଳନ ଥିଲା ଭାରତକୁ ଶିକ୍ଷିତ କରିବା, ଭାରତର ତାଙ୍କର ଯେଉଁ ଗୋଟେ ସଂଗଠନ ବନେଇଥିଲେ ସତ୍ୟଶୋଧକ ସମାଜ, କି ସତ୍ୟଶୋଧକ ସମାଜ ଭାରତୀୟ ସମାଜକୁ ଗୋଟେ ଆଦର୍ଶ ସମାଜ ଭାବରେ ଗଢ଼ି ତୋଳିବ, ଆଦର୍ଶ ସମାଜ ଭାବରେ ତାକୁ ତିଆରି କରିବ। ତାର ବେସ୍ ହେବ ମାନବ ଅଧିକାର, ତାର ବେସ୍ ହେବ ବା ତାର ଆଧାର ହେବ ସମସ୍ତଙ୍କୁ ଶିକ୍ଷା ମିଳିବ, ସମସ୍ତଙ୍କୁ ଅଧିକାର ମିଳିବ, ସମସ୍ତଙ୍କୁ ସ୍ତ୍ରୀ ପୁରୁଷ ସମାନତାର ଯେଉଁ ଅଧିକାର ଆମେ ଆଜି ବି କହୁଛନ୍ତି, ସ୍ତ୍ରୀ ପୁରୁଷ ସମାନତା ବା ଜେଣ୍ଡର ଇକ୍ୱାଲିଟି ଯେଉଁଟା କହୁଛନ୍ତି, ତାକୁ ବୁଝିବା ପାଇଁ ହେଲେ ମାତା ସାବିତ୍ରୀବାଇ ଫୁଲେଙ୍କ ଜୀବନୀକୁ ପଢ଼ିବା ଜରୁରୀ ଏବଂ ତାକୁ ନିଜ ଜୀବନରେ ଗ୍ରହଣ କରିକି ତାକୁ ସମାଜରେ ସଚେତନତା ତିଆରି କରିବା ମଧ୍ୟ ବହୁତ ଜରୁରୀ ଅଟେ। ଏବଂ ଏତିକି ଗୋଟେ ଜିନିଷ ମୁଁ କହିବି, ମାତା ସାବିତ୍ରୀବାଇ ଫୁଲେଙ୍କୁ ଯେତିକି ମୁଁ ପ୍ରଶଂସା ତ ସେମିତି ଅଟୋମେଟିକ୍ ହେବ ନ୍ୟାଚୁରାଲି, ବଟ୍ ପ୍ରଶଂସା କରିବା କମ୍ ହେବ। କାହିଁକି ସେମାନେ ହେଉଛନ୍ତି ମହାନ ବିପ୍ଳବୀ, ଯିଏକି ଭାରତୀୟ ସମାଜକୁ ଶିକ୍ଷିତ କରିବା ଯେଉଁଟାକି ସବୁଠୁ ମୂଳ ଲକ୍ଷ୍ୟ। ଯେମିତି ଡକ୍ଟର ବାବା ସାହେବ ଆମ୍ବେଦକର କହିଛନ୍ତି କି "Education is the foundation of human life", କି ଶିକ୍ଷା ହେଉଛି ମନୁଷ୍ୟ ଜୀବନର ମୂଳଦୁଆ। ତାକୁ ବଢ଼େଇବା ପାଇଁ ନିଜର ସାରା ଜୀବନ ତ୍ୟାଗ କରିଥିଲେ ସେଇ ଫୁଲେ ଦମ୍ପତି, ଯିଏକି ସେଇଥିପାଇଁ ଆଜି ଆମେ ଜାନୁଆରୀ 3 ତାରିଖ ଶିକ୍ଷକ ଦିବସ ରୂପେ ପାଳନ କରୁଛୁ ଏବଂ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ସମସ୍ତେ ମଧ୍ୟ ଭାରତର ଏଇ ଯେଉଁ ସତ୍ୟ ଇତିହାସ ଅଛି ତାକୁ ଜାଣିବା ଜରୁରୀ। ଏବଂ ଏଇ ସତ୍ୟ ଇତିହାସ ମାଧ୍ୟମରେ ହିଁ ଆମେ ଆଦର୍ଶ ମାନିକି ଏଇ ଆମ ଯେଉଁ ଦେଶ ଅଛି ତାକୁ ଗୋଟେ ସମତାମୂଳକ ସମାଜ ବନେଇ ପାରିବା ଏବଂ ସମତାମୂଳକ ରାଷ୍ଟ୍ର ବନେଇ ପାରିବା, ଯେଉଁଥିରେ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ, ମାନବ ଅଧିକାର, ଯେଉଁ ପ୍ରକାର ରାଷ୍ଟ୍ର ଜ୍ୟୋତିବା ଫୁଲେ ଏବଂ ମାତା ସାବିତ୍ରୀବାଇ ଫୁଲେ ଗଢ଼ି ତୋଳିବା ପାଇଁ ତାଙ୍କର ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ସେଇ ରାସ୍ତାରେ ଚାଲିବା ପାଇଁ ମୁଁ ସମସ୍ତ ଓଡ଼ିଶାବାସୀକୁ ଏବଂ ତଥା ସମସ୍ତ ଭାରତବାସୀକୁ ମୁଁ ସେଇ ରାସ୍ତାରେ ଚାଲିବା ପାଇଁ ସମସ୍ତଙ୍କୁ ଉଦ୍ବୋଧନ ଦେବି। ଏବଂ ଏତିକି କହି ଆଜିର ଏହି ଯେଉଁ ପବିତ୍ର ବୋଲି ତ ୟାକୁ କୁହାଯାଇପାରିବ ନାହିଁ, ଏହା ଗୋଟେ ମହାନ ଦିବସ ଯେଉଁଟାକି ଆମେ ଶିକ୍ଷକ ଦିବସ ରୂପେ ପାଳନ କରୁଛୁ। ଏହି ଶିକ୍ଷକ ଦିବସରେ ସମସ୍ତଙ୍କୁ ମୋର ଏତିକି କି ସମସ୍ତେ ଶିକ୍ଷା ଗ୍ରହଣ କରନ୍ତୁ, ଉଚ୍ଚ ଶିକ୍ଷା ଗ୍ରହଣ କରନ୍ତୁ, ବୈଜ୍ଞାନିକ ଶିକ୍ଷା ଗ୍ରହଣ କରନ୍ତୁ, ନୈତିକ ଶିକ୍ଷା ଗ୍ରହଣ କରନ୍ତୁ। କାହିଁକି ଶିକ୍ଷା ହିଁ ମନୁଷ୍ୟର ମାନଦଣ୍ଡ ଏବଂ ଶିକ୍ଷା ହିଁ ମନୁଷ୍ୟକୁ ଏବଂ ସାରା ଜୀବିତ ପ୍ରାଣୀମାନଙ୍କର କଲ୍ୟାଣ କରିପାରିବ। ଏବଂ ସେଇ ଶିକ୍ଷା ଯାହାକୁ ସମସ୍ତଙ୍କୁ ସୁଖୀ ବନେଇ ପାରିବ, ସମଗ୍ର ମାନବ ସମାଜ, ସମଗ୍ର ଜୀବିତ ପ୍ରାଣୀଙ୍କର କଲ୍ୟାଣ ଯଦି କିଛି ମାଧ୍ୟମରେ ହେଇପାରିବ, ତାହେଲେ ସେଇଟା ହେଉଛି ଶିକ୍ଷାର ଅଧିକାର। ସେତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଭୀମ, ଜୟ ଫୁଲେ, ଜୟ ଜୟ ପ୍ରବୁଦ୍ଧ ଭାରତ, ଜୟ ବିଜ୍ଞାନ। ଜୟ।